Cuttack is one of the glorious cities of India. The land of Cuttack is not just famous for the fort and stadium, but it is also very famous for its filigree work. It is famous globally as the Silver City for its beautiful and delicate silver filigree works known as Tarakasi. The artists involved with this filigree work are called Rupa Boniyas or Rupya Karas. ମୋ ନାଁ ହେଲା ବୃନ୍ଦାବନ ସାହୁ। ମୁଁ ପ୍ରାୟ 40 ବର୍ଷ ହେଲା କାମ କରୁଛି। ଆଗରୁ ଆମ ବାପା ଆମର କାମ କରୁଥିଲେ। ବାପାଙ୍କ କାମ କଲାବେଳେ ମୁଁ ତ ପାଠ ପଢ଼ିବା ଭିତରେ ବସି କାମ ଆସ୍ତେ ଆସ୍ତେ ଶିଖିଛି ତାଙ୍କଠୁ। ଶିଖିଲା ପରେ କାମଟା ମ୍ୟାଟ୍ରିକ୍ ପାସ୍ ପରେ କାମ ପୁରା ଧରି କରୁଛି ଆଉ 77 ମ୍ୟାଟ୍ରିକ୍ ପାସ୍ କଲି। ତାପରେ କାମ ପ୍ରାୟ 40-42 ବର୍ଷ ହେଲା କାମ କରି ଆସୁଛି। ଏଇ ଯେଉଁ ଫିଲିଗ୍ରୀ କାମଟା 40 ବର୍ଷ ପୂର୍ବରୁ ବହୁତ ଡିମାଣ୍ଡ ଥିଲା। ବର୍ତ୍ତମାନ ବି ଡିମାଣ୍ଡ ଅଛି। 40 ବର୍ଷ ଡିମାଣ୍ଡ ଥିଲା। ମୋର ଇଣ୍ଟରେଷ୍ଟ ହେଲା କାମ କରିବା ପାଇଁ, ତେଣୁ ମୁଁ କାମରେ ପଶିଗଲି ଆଉ। A silver filigree shop can be easily located on the busy streets of Cuttack. ତାରକସିଟା ଆମର ଡିମାଣ୍ଡ ଏଇ କଟକରେ ବେଶୀ। ବାହାରେ ବହୁତ ଫେମସ୍। ବାହାରେ ଫରେନ୍ରେ ତାରକସିର ଡିମାଣ୍ଡ ବହୁତ ଅଛି। ବହୁତ ମାନେ ଇଏ ଅଛି। ଆମର ବାପା ବୁଢ଼ାବାପା ଅମଳରୁ କାମ ଆମେ ଜାଣିଛୁ। ସେ କରୁଥିଲେ, ତାଙ୍କଠୁ ଦେଖି ଆମେ ବି କରୁ। Filigree is a delicate handcraft form of silver work. It is made up of tiny bits, flat wires, twisted threads, or all in combination shouldered together. The beauty of filigree design is rich on the wave-like patterns of silver lace. ଚାନ୍ଦି ଆମର ଗୋଟେ ସିଲ୍ ଆସେ। ଚାନ୍ଦି ପୁରା ପିଓର ଚାନ୍ଦିଟା ଆସେ। ପିଓର ଚାନ୍ଦିଟା ଆମର ମେଲ୍ଟ ହବ। ମେଲ୍ଟ ହେଲା ପରେ ଗୋଟେ ଷ୍ଟିକ୍ ହବ। ଷ୍ଟିକ୍ ହେଇକି ସେ ମେସିନରେ ପଡ଼ିକି ଏଇ ଟାଇପ୍ର ସବୁ ୱାୟାର ତିଆରି ହୁଏ। ଏଇଟା ହେଉଛି ତାର। ତାରରୁ ତାରକସି କାମ ହେଉଛି। ଏଇ ଯେଉଁ ତାରଟା ହେଲା ଆ ଦେହରୁ ଆମର ଏଇସବୁ କାମ ବାହାରିଛି। ତେଣୁ ଏଇଟା ଗୋଟେ ଓଡ଼ିଆ ଭାଷାରେ ଆମର ଗୋଟେ ତାରକସି ରହିଯାଇଛି ଆଉ ତାରକସି କାମ ଆଉ। The 500-year-old art has given Cuttack a special identity at the global platform. ଆମେ 40 ବର୍ଷ ହେଲା କାମ କରିଗଲୁଣୁ, ଆଉ ଅନ୍ୟ କାମ କରିପାରୁନୁ। ତେଣୁ ଏଇଥିରେ ଯାହା କରିକି ବର୍ତ୍ତମାନ ଚାଲିଛି। ଠିକ୍ ପାରିଶ୍ରମ ଆମକୁ ମିଳୁନି ଆଉ। The jewelry of Odissi dancers are made up of silver filigree work, and the Odia brides are said to be incomplete without the Tarakasi toe rings and silver anklets, as they are considered auspicious. ये गोटे पुराना ट्रेडिशन हिसाब से आम ओडिशा कटक कले चले लोक बहुत लाइक करती। ये कमटा आ छड़ा अन्य आड़े विशेष किसी हुए एत फिनिशिंग वर्क भी कटक छड़ा कौन हो पारूनी। ସେତେବେଳେ ଆମର କୌଣସି ମେସିନାରୀ ଏତେ ନଥିଲା। ବର୍ତ୍ତମାନ ମେସିନାରୀ ବହୁତ ଆସିଗଲାଣି। ଜଷ୍ଟ ଗୋଟେ ଏଇ ଯେଉଁ ମେସିନାରୀ, ତାପରେ ଏଇ ଯେଉଁ ଦେଖିଲେ ସୋଲ୍ଡରିଂ କରିବାଟା ଆମେ ଗ୍ୟାସ୍ରେ କରୁଛୁ। ଆଗେ କିରାସିନ ଗୋଟେ ଡିବିରି ଥିଲା, ତାକୁ ମୁହଁରେ ଧରି ଫୁଙ୍କିକି କରୁଥିଲେ। ବର୍ତ୍ତମାନ ଆମେ ପୁରା ଡାଇରେକ୍ଟ ଆମେ ଗ୍ୟାସ୍ ଦେହରେ କରୁଛୁ। ଆଉ ବହୁତ ବଡ଼ ମେସିନ୍ ବାହାରିଗଲାଣି। ଆମର ଯେଉଁ ଧର ସିଲଭରଟାକୁ ମେଲ୍ଟ କରିକି ଷ୍ଟିକ୍ ହେବ, ଷ୍ଟିକ୍ ପରେ ୱାୟାର ହେବ, ସେସବୁ ମେସିନ୍ରେ ତିଆରି ହେଉଛି। ଆଗେ ହାତରେ ଟାଣିଦେଲି, ମୁଁ ହାତରେ ଟାଣିଲି, ଅଳ୍ପ ତାର ଟିକେ ଟାଣିଦେଲି। କିନ୍ତୁ ବହୁତ ଆମ କିଲୋ କାମ ହେଉଛି। ଗୋଟେ ମେଢ଼ ହେଲେ ଗୋଟେ ଇଏ ହେଲେ କିଲୋ ଚାନ୍ଦି ତାର ହେଉଛି। ସେଇଟା ଆମର ମେସିନାରୀ ହେଇଯାଉଛି। ବହୁତ ମେସିନ୍ ବାହାରିଗଲାଣି। ବହୁତ ପ୍ରକାର ସୁବିଧା ବି ହେଇଗଲାଣି। Every year in Durga Puja, Tarakasi jewelry is used at many pandals to embellish the idols of Ma Durga. The entire crown and accessories of Ma Durga are made up of silver. The backdrop of Ma Durga is also made up of silver filigree, which is popularly known as Chandi Medha. ଗୋଟେ ସାଇର ଧର ମେଢ଼ ହେଲା, ସେ ଆମକୁ ସେଇ ଅନୁସାରେ ଗୋଟେ ବର୍ଷ ଆଗରୁ ଆମକୁ କାଲକୁଲେସନଟା କରିବାକୁ ପଡ଼ିବ। କେତେ ଚାନ୍ଦି ଲାଗିବ, କ'ଣ ଲାଗିବ, ଡିଜାଇନଟା କେମିତି ହେବ, ଏଇ ଅନୁସାରେ ସେମାନେ ଦେଲା ପରେ ଆମେ ଲାଗିକି କରୁ। ଆମେ ଏକଲା କରିପାରିବନି, 7-8 ଜଣ କାରିଗର ଲାଗିକି କରନ୍ତି।
10 ଜଣ 15 ଜଣ କାରିଗର ଲାଗିକି ମେଢ଼ କାମ କରନ୍ତି। ଆଟଲିଷ୍ଟ 6 ମାସ ମିନିମମ୍ଟା 6-7 ମାସ ଲାଗେ, ମ୍ୟାକ୍ସିମମ୍ ବର୍ଷେ ଖଣ୍ଡେ ଲାଗିଯିବ। Tarakasi is a delicate profession, but the profit margin in this business is very low. Therefore, the artists are not interested to train their children in this profession. ବର୍ତ୍ତମାନ କାମର ସିଚୁଏସନ୍ ଯାହା ଅଛି, ଆମେ ଚାହୁଁନୁ ଆମର ପିଲାମାନଙ୍କୁ ଆଦେହରେ ଭର୍ତ୍ତି କରିବାକୁ, କାହିଁକିନା ଆମେ ତ ଆଦେହରୁ କିଛି ଭ୍ୟାଲୁଏସନ୍ ପାଇପାରୁନୁ, ଆର ଉଚିତ ମୂଲ୍ୟ ଆମେ ପାଉନୁ। କୌଣସି ପ୍ରକାର ବର୍ତ୍ତମାନ କାମ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳୁନାହିଁ। ତେଣୁ କାମ କରିକି ସେତେଟା ଆଗେ ଯେତେଟା ମିଳୁଥିଲା ବର୍ତ୍ତମାନ ମିଳୁନାହିଁ। କାମର ଡିମାଣ୍ଡ ଅଛି କିନ୍ତୁ କାମର ଭ୍ୟାଲୁଏସନ୍ ଆମର ଧର ଗୋଟେ ଏଇ ଜିନିଷଟା କଲୁ, ଆର ଉଚିତ ମୂଲ୍ୟଟା ଆମକୁ ମିଳୁନାହିଁ। ସେଟା ନ ମିଳିଲାରୁ ଆମ ଇନକମ୍ଟା କମିଯାଉଛି। ବର୍ତ୍ତମାନ ଯେଉଁ ରେଟ୍ର ସବୁ ଜିନିଷ ବଢ଼ିଲାଣି, ବାହାର ଜିନିଷ ଯେଉଁ ଖାଦ୍ୟପେୟ ଏନ୍ ତେନ୍ ଯେଉଁ ମେଣ୍ଟେନାନ୍ସ କରିବା ପାଇଁ ଆମର ଯେଉଁ ପିଲାଙ୍କର ପାଠ ପଢ଼ିବା ଆଉ ଇଏ କରିବା ଯେଉଁ ରେଟ୍ ବଢ଼ିଲାଣି, ଏ କାମର ଭ୍ୟାଲୁଏସନ୍ ଆଉ କେତେ ବଢ଼ିନାହିଁ। ତେଣୁ ଆମେ ଅସୁବିଧାରେ ପଡ଼ୁଛୁ। ଅସୁବିଧାରେ ପଡ଼ିଲା ବେଳକୁ ଆମେ ଚାହୁଁନୁ ଯେ ଆମେ ପିଲାମାନଙ୍କୁ ଆଦେହରେ ଭର୍ତ୍ତି କରିବା। ଏମିତିକି ବର୍ତ୍ତମାନ ଏଠି 500 କାରିଗର ଥିଲେ, ବର୍ତ୍ତମାନ 50ଟା କାରିଗର ଅଛନ୍ତି। ଆଉ ସବୁ ଅନ୍ୟ ଅନ୍ୟ ଧନ୍ଦା ସବୁ କଲେଣି, ଏ କାମ ବହୁତ ଛାଡ଼ିଦେଲେଣି। ଆମର ବାହାରେ ବହୁତ ଚାହିଦା ଅଛି, ଡିମାଣ୍ଡ ଅଛି। ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ କରିପାରିବ, ଷ୍ଟେପ୍ ନେଉନି କିଛି ନା କରୁନାହିଁ। ତାର ମଝିରେ ସେ ବାହାରିଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହବ୍ ତିଆରି କରିବା ପାଇଁ, ସେ ହବ୍ରେ ଆସିଲା, ସବୁ ପଇସା ଆସିଲା, ସେ କୁଆଡ଼େ ଗଲା କ'ଣ ହେଲା, ତାପରେ ବନ୍ଦ ହେଇଗଲା ହବ୍ଟା। କୌଣସି ପ୍ରକାର କିଛି ହେଲାନି। ତେଣୁକରି ଆମେ ଚାହୁଁନୁ ଯେ ଆମ ପିଲାମାନଙ୍କୁ ଆଦେହରେ ଭର୍ତ୍ତି କରିବା ପାଇଁ, କାହିଁକିନା ଆମର ଫ୍ୟୁଚର ନାହିଁ, ପିଲାଙ୍କର ଫ୍ୟୁଚର କ'ଣଟା ଆସିବ। କିନ୍ତୁ ଏ କଳା ଆସ୍ତେ ଆସ୍ତେ ବନ୍ଦ ହେଇଯିବ। କିନ୍ତୁ ଏ କଳାଟା ବନ୍ଦ ହେଇଗଲା ମାନେ ବାହାରେ ବହୁତ ଆର ଡିମାଣ୍ଡ ଅଛି, କିନ୍ତୁ ଏ ଜିନିଷ ଆଉ ମିଳିବନି। ମୋ ପରେ ଆଉ ଏଇ ଜିନିଷଟା ଆଉ କେହି କରିପାରିବେନି। This is the biggest reason for the sharp decline of Tarakasi work. It is important to encourage the aspiring handy people that make this art and save the silver legacy of Odisha.